हे फ्रेंड्स मो जय स्वागत कर जे अपन को खांटी ओडिया यूट्यूब चैनल रो नोए को फ्रेश एपिसोड रे आपन आज जाय जेते बेले भी भारत रो मानचित्र देखिथिबे भारत मानचित्र रे श्रीलंका को देखिबा को पाइबे एमितरे तो भारत रो पड़ोसी देश मानन को दर्शेबा पाई भारत मानचित्र रे पाकिस्तान चीन बांग्लादेश आदि को मध्य दर्शा जाय हेले ताहा भारत रो ओरिजिनल मानचित्र नुहे भारत निज मानचित्र रे पाकिस्तान बांग्लादेश चीन आदि को दर्शेबा पाई बाध्य नुहे हेले भारत निज मानचित्र रे श्रीलंका को दर्शेबा पाई बाध्य भारत ओरिजिनल मानचित्र रे आपन भारत ସବୁବେଳେ ଶ୍ରୀଲଙ୍କାକୁ ଦେଖିବାକୁ ପାଇବେ ହେଲେ କାହିଁକି ଭାରତ ମାନଚିତ୍ରରେ ସବୁବେଳେ ଶ୍ରୀଲଙ୍କାକୁ ଦର୍ଶାଯାଏ କାହିଁକି କ'ଣ ଭାରତ ଶ୍ରୀଲଙ୍କାର ଭଲ ସମ୍ପର୍କ ଅଛି ସେଥିପାଇଁ ନା ଭାରତର ଶ୍ରୀଲଙ୍କା ଉପରେ କୌଣସି ଅଧିକାର ଅଛି ସେଥିପାଇଁ ତ କାରଣ ଏହି ଦୁଇଟି ମଧ୍ୟରୁ କୌଣସି ବି ନୁହେଁ ବରଂ ଏହା ପଛରେ ଏକ ବହୁତ ବଡ଼ ସାମୁଦ୍ରିକ ଆଇନ ରହିଛି ଯେଉଁଥିପାଇଁକି ଭାରତ ମାନଚିତ୍ରରେ ସବୁବେଳେ ଶ୍ରୀଲଙ୍କାକୁ ଦେଖାଯାଏ ତ ଆଜିର ଏହି ଭିଡ଼ିଓରେ ଆମେ ଏହି କାରଣ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ତ ଫ୍ରେଣ୍ଡ ଯେମିତିକି ମୁଁ ଆପଣଙ୍କୁ କହିଲି ଏହା ପଛରେ ଏକ ଆଇନ ରହିଛି ଏହି ସାମୁଦ୍ରିକ ଆଇନ ଯୋଗୁଁ ହିଁ ଭାରତ ନିଜ ମାନଚିତ୍ରରେ ଶ୍ରୀଲଙ୍କାକୁ ଦର୍ଶାଇବା ପାଇଁ ବାଧ୍ୟ ଏହି ଆଇନ ୟୁନାଇଟେଡ୍ ନେସନ୍ସ ବା ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଲାଗୁ କରାଯାଇଥିଲା ସଂଯୁକ୍ତ ରାଷ୍ଟ୍ର କ'ଣ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ସର୍ଟକଟ୍ରେ କହିଦିଏ ଏହା ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ ଅଟେ ଏଥିରେ ବର୍ତ୍ତମାନ 193 ବଡ଼ ବଡ଼ ସଦସ୍ୟ ଦେଶ ଅଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଅନ୍ତରାଷ୍ଟ୍ରୀୟ ଆଇନ କାନୁନ ବନାଇବା ଅନ୍ତରାଷ୍ଟ୍ରୀୟ ଆଇନ କାନୁନକୁ ସୁବିଧାଜନକ କରିବା ମାନବ ଅଧିକାର ଏବଂ ବିଶ୍ୱ ଶାନ୍ତିକୁ ରକ୍ଷା କରିବା ତ ବେସିକାଲି ପୃଥିବୀର ବଡ଼ ବଡ଼ 193 ଦେଶମାନଙ୍କୁ ନେଇ ଏହି ସଂଗଠନକୁ ତିଆରି କରାଯାଇଛି ଏମାନେ ଅନ୍ତରାଷ୍ଟ୍ରୀୟ ମାନେ ଇଣ୍ଟରନ୍ୟାସନାଲ ଆଇନ କାନୁନ ସବୁ ବନେଇଥାନ୍ତି ତ ଏହି ସଂଘର ଆମ ଭାରତ ମଧ୍ୟ ଗୋଟିଏ ସଦସ୍ୟ ଦେଶ ଅଟେ ତ ଏବେ ଆପଣ ଭଲ ଭାବରେ ଜାଣିପାରୁଥିବେ ୟୁନାଇଟେଡ୍ ନେସନ୍ସ ବା ସଂଯୁକ୍ତ ରାଷ୍ଟ୍ର କ'ଣ ତ ଏହି ୟୁନାଇଟେଡ୍ ନେସନ୍ସ ଏକ ସାମୁଦ୍ରିକ ଆଇନ ବନେଇଥିଲା ଯାହାକୁ କି ଓସିଆନ୍ ଲ ବୋଲି କୁହାଯାଏ ଏହି ଲ ଅନୁଯାୟୀ ଯଦି କୌଣସି ଦେଶ ସମୁଦ୍ର ପାଖାପାଖି ଅବସ୍ଥିତ ତ ସେହି ଦେଶର ସୀମାଠାରୁ 370 କିଲୋମିଟର ଭିତରେ ଯାହା ବି ଆସିବ ତାକୁ ସେ ଦେଶର ନକ୍ସାରେ ଦେଖାଇବା ପାଇଁ ବାଧ୍ୟ ଅର୍ଥାତ୍ ଭାରତ ସମୁଦ୍ର ପାଖରେ ଅବସ୍ଥିତ ତ ସମୁଦ୍ର ଭିତରେ ଭାରତ ସୀମାଠାରୁ 370 କିଲୋମିଟର ଭିତରେ ଯାହା ବି ଆସିବ ସେସବୁକୁ ଭାରତ ମାନଚିତ୍ରରେ ଦେଖାଇବା ପାଇଁ ଭାରତ ବାଧ୍ୟ ତ ଏଠି କେବଳ ଭାରତ ନୁହେଁ ଏହି ଆଇନ ଦୁନିଆର ସବୁ ଦେଶ ଉପରେ ଲାଗୁ ହୋଇଥାଏ ଏବଂ ଶ୍ରୀଲଙ୍କା ଆମ ଭାରତର ତାମିଲନାଡୁର ଏକ ଗ୍ରାମ ଯାହାକି ହେଉଛି ଧନୁଷ୍କୋଡ଼ି ଠାରୁ ଶ୍ରୀଲଙ୍କା ମାତ୍ର 26 କିଲୋମିଟର ଦୂର ଅଟେ ତ ଆପଣ କହିପାରିବେ ଯେ ଆମ ଭାରତ ଠାରୁ ଶ୍ରୀଲଙ୍କା ମାତ୍ର 26 କିଲୋମିଟର ଦୂର ଅଟେ ତ ସେଥିପାଇଁ ଭାରତ ମାନଚିତ୍ରରେ ଶ୍ରୀଲଙ୍କାକୁ ଦର୍ଶାଇବା ପାଇଁ ଭାରତ ବାଧ୍ୟ ହୋଇଥାଏ ଏବଂ ଚୀନ ପାକିସ୍ତାନ ବାଂଲାଦେଶ ମଧ୍ୟ ଭାରତର ସୀମାଠାରୁ 370 କିଲୋମିଟର ଭିତରେ ଆସନ୍ତି ହେଲେ ସେମାନେ ଭାରତ ଠାରୁ ସମୁଦ୍ର ଦ୍ୱାରା ଅଲଗା ହୋଇନାହାନ୍ତି ସେମାନେ ସ୍ଥଳ ଭାଗରେ ଅଛନ୍ତି ଆପଣ ଭଲ ଭାବରେ ନିୟମକୁ ବୁଝନ୍ତୁ ନିୟମ କହୁଛି ଯେ କୌଣସି ଦେଶ ସମୁଦ୍ର ପାଖରେ ଥିଲେ ତାହାର ସୀମାଠାରୁ ସମୁଦ୍ର ମଧ୍ୟରେ 370 କିଲୋମିଟର ଭିତରେ ଯାହା ବି ଆସିବ ତାକୁ ସେ ଦେଶର ମାନଚିତ୍ରରେ ଦେଖାଇବା ପାଇଁ ବାଧ୍ୟ ତ ଏଠି ନିୟମ କହୁଛି ଯେ ଭାରତ ନିଜ ମାନଚିତ୍ରରେ ସବୁବେଳେ ଶ୍ରୀଲଙ୍କାକୁ ଦେଖାଇବା ପାଇଁ ବାଧ୍ୟ ତ ଆପଣ ଏଥର କ୍ଲିୟର ହୋଇଯାଇଥିବ ଯେ ଭାରତ ମାନଚିତ୍ରରେ ସବୁବେଳେ ଆମେ ଶ୍ରୀଲଙ୍କାକୁ ଦେଖିବାକୁ ପାଇଥାଉ କାହିଁକି ତ ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିଲେ ଏଭଳି ଭିଡ଼ିଓ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମୋର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ ପୁଣି ଥରେ ଦେଖାହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଟେକ୍ କେୟାର ବାଏ ବାଏ।